ଘସିଗୁଡ଼ା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶାଳପଡ଼ାଠାରେ କାର୍ଗିଲ ବିଜୟ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ଧ୍ୱନିରେ ବିଭିନ୍ନ ଅଞ୍ଚଳରୁ ଏକତ୍ରିତ ହୋଇଥିବା ଯୁବକ ଯୁବତୀଙ୍କ ମୁଖରୁ ପ୍ରକମ୍ପିତ ଧ୍ୱନି ପରିସରକୁ ବେଶ ସରଗରମ କରିଥିଲା। ଘସିଗୁଡ଼ାର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶଭୁନାଥ ରାଉତଙ୍କ ସଂଯୋଜନାରେ ଅବସରପ୍ରାପ୍ତ ସୈନିକମାନଙ୍କର ଉପସ୍ଥିତି ଲୋକମାନଙ୍କ ମନରେ ଅଦ୍ଭୁତପୂର୍ବ ଉତ୍ସାହ ସୃଷ୍ଟି କରିଥିଲା। ଏ ଅବସରରେ ଘସିଗୁଡ଼ାର ପୂର୍ବତନ ସୈନିକ ସର୍ବଶ୍ରୀ ଶ୍ରୀଯୁକ୍ତ ମୁରଲୀଧର ମିଶ୍ର, ଗଗନ କୁମାର ସିଂ, ରବୀନ୍ଦ୍ର କୁମାର ସାହୁ, ଅରୁଣ କୁମାର ବଳ କାର୍ଗିଲ ବିଜୟ ଉତ୍ସବର ସ୍ମୃତିଚାରଣ ଏବଂ ନିଜ ନିଜର ଅଭିଜ୍ଞତାଗୁଡ଼ିକୁ ପରିପ୍ରକାଶ କରି ଭାରତବର୍ଷର ସେନାମାନଙ୍କର ଗୌରବ କଥାର ବର୍ଣ୍ଣନା ବେଶ୍ ରୋମାଞ୍ଚକର ପରିବେଶ ସୃଷ୍ଟି କରିଥିଲା। ଜଗତପୁର ଥାନା ଅନ୍ତର୍ଗତ ମଧ୍ୟକଚ୍ଛ ପଞ୍ଚାୟତର ଆତଡ଼ା ଗାଁରେ ଦୁଇ ପରିବାର ଶିବାନନ୍ଦ ସେଠୀ ଓ ଭାଗ୍ୟଧର ସେଠୀଙ୍କ ଘରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଏଥିରେ ସେମାନଙ୍କର ବହୁ କ୍ଷତି ଘଟିଥିଲା। ଏ ଖବର ଆମ ଜାଗୃତି ଲାଇଭ୍ ମିଡିଆରେ ପ୍ରସାର ହେବାର କିଛି ସମୟ ମଧ୍ୟରେ ବିଧାୟକ ପ୍ରଶାନ୍ତ ବେହେରା ତାଙ୍କ ଘରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ସମସ୍ତଙ୍କ ସହ କଥା ହୋଇ ଏ ବିପଦ ସମୟରେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଅଧିକାରୀଙ୍କୁ କହିଥିଲେ ଓ ନିଜସ୍ୱ ପାଣ୍ଠିରୁ ସାହାଯ୍ୟ କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନମେଳା ବିଜ୍ଞାନମେଳା ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଭଗବାନ ଚଲାନ ଅତିଥି ପରିଚୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତିନାଥ ମେହେର, ଯୁଗ୍ମ ସମ୍ପାଦକ ଜଗଦୀଶ ନାଗ ଉପସ୍ଥିତ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଗଣ୍ଡବାହାଲି ପଞ୍ଚାୟତ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଲିଙ୍ଗରାଜ ସା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଜ୍ଞାନ ବିଜ୍ଞାନ ବିଷୟରେ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନେ ମୋଟ 80 ପ୍ରକଳ୍ପ ପ୍ରସ୍ତୁତି କରି ଉପସ୍ଥାପନ କରିଥିଲେ। ବର୍ଷାଜଳ ସଂରକ୍ଷଣ, ପ୍ରାକୃତିକ ପରିବେଶ ଦୃଶ୍ୟ, ଜଙ୍ଗଲର ନମୁନା, ସଜୀବ ନିର୍ଜୀବ ବିଷୟରେ ଏବଂ ବିଭିନ୍ନ ପ୍ରକାର ପ୍ରକଳ୍ପ ଆଣିଥିଲେ। ଶିବ ଭଗବାନ ଏକ ଅଦ୍ଭୁତ ଭକ୍ତ, 40 କିଲୋମିଟର ରାସ୍ତାରେ ଗଡ଼ିଗଡ଼ି ଯାଉଛନ୍ତି ନାଗପମ। ଶ୍ରାବଣ ମାସରେ ମହାପ୍ରଭୁ ଶିବ ବାବାଙ୍କ ଅନେକ ଭକ୍ତମାନେ ପାଦରେ ଚାଲି ଚାଲି ବୋଲବମ୍ ଯାଉଥିବା ବେଳେ ଏକ ଭିନ୍ନ ଢଙ୍ଗରେ ଭକ୍ତି କରୁଥିବାର ଦେଖିବାକୁ ମିଳିଛି। ଭକ୍ତ ଜଣଙ୍କ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପଲ୍ଲି ବ୍ଲକ ଅନ୍ତର୍ଗତ ଘଣ୍ଟିକୁଡ଼ା ଗ୍ରାମର ସୋମନାଥ ବାଗ। ସେ ପାତାଳ କଙ୍ଗାରୁ 40 କିଲୋମିଟର ଦୂର ନିଜ ଗ୍ରାମ ଘଣ୍ଟିକୁଡ଼ାକୁ ରାସ୍ତାରେ ଗଡ଼ି ଗଡ଼ି ଯାଉଛନ୍ତି। ଶିକ୍ଷୟତ୍ରୀଙ୍କ ଅଭିଭାବକ ପ୍ରତି ଦୁର୍ବ୍ୟବହାର ପ୍ରତିବାଦରେ ସ୍କୁଲ ଗେଟ୍ରେ 2 ଦିନ ହେବ ତାଲା ପକାଇଲେ ଗ୍ରାମବାସୀ। ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ ଜଣେ ଅଭିଭାବକଙ୍କୁ ଦୁର୍ବ୍ୟବହାର କରିବା ପ୍ରତିବାଦରେ 2 ଦିନ ହେବ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଚଷିପୁର ବ୍ଲକ ଗୋଇଲି ପ୍ରାଥମିକ ବିଦ୍ୟାଳୟରେ। 353 ଜାତୀୟ ରାଜପଥରେ କଛପୁଡ଼ି ରାସ୍ତା ଅବରୋଧ, 7 ଘଣ୍ଟା ଧରି ଗମନାଗମନ ବାଧାପ୍ରାପ୍ତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ 353 ଜାତୀୟ ରାଜପଥ ଝାଳକୁସୁମଠାରେ ଗଛପୁଡ଼ି ରାସ୍ତା ଅବରୋଧ ହୋଇଯାଇଥିଲା। ଲଘୁଚାପ ଜନିତ ବର୍ଷା କାରଣରୁ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଯାଇଥିଲା। ଏହି ଜାତୀୟ ରାଜପଥରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଚଳାଚଳ କରୁଥିଲେ ମଧ୍ୟ ଭାଗ୍ୟବଶତଃ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।